ଓଡ଼ିଶା ହେଉଛି ଝଡ଼ର ଗନ୍ତାଘର। ସବୁ ଝଡ଼ ଓଡ଼ିଶାରେ ତିଆରି ହେଉଛି। 1999 ମହାବାତ୍ୟା ପର୍ଯ୍ୟନ୍ତ ଓଡ଼ିଶାକୁ ବି ମୁଁ ଜାଣିନଥିଲି। ସୋସିଆଲ ମିଡିଆରେ ଏଭଳି ବୟାନ ଦେଇ ବିବାଦରେ ଏବେ ଜଣାଶୁଣା ନିର୍ଦ୍ଦେଶକ ରାମ ଗୋପାଳ ବର୍ମା। ଓଡ଼ିଶାକୁ ନେଇ ରାମ ଗୋପାଳ ଗୋଟିଏ ପରେ ଗୋଟିଏ ଟ୍ୱିଟ୍ କରି ଚାଲିଛନ୍ତି, ଆଉ ଏ ହେଉଛି ନିର୍ଦ୍ଦେଶକ ମହାଶୟଙ୍କ ସେହି ଟ୍ୱିଟ୍। ଜଣେ ମଡେଲଙ୍କୁ ଓଡ଼ିଶା ସହିତ ଲିଙ୍କ କରି ସେ ଏମିତି ଟ୍ୱିଟ୍ କରିଛନ୍ତି। ମଡେଲ ଜଣକ ହେଉଛନ୍ତି ଅପ୍ସରା ରାଣୀ, ଯାହା କ୍ରେଜ୍ରେ ଏମିତି ଫିଦା ହେଲେ ଯେ ନିର୍ଦ୍ଦେଶକ ମହାଶୟ ଶେଷରେ ଓଡ଼ିଶାର ଝଡ଼ ସହିତ ତୁଳନା କରି ପକାଇଲେ। ତେବେ ଏହି ମଡେଲ ଜଣକ ଓଡ଼ିଶାର କି ନୁହେଁ ତାହା ଜଣାପଡ଼ିନାହିଁ, କିନ୍ତୁ ରାମ ଗୋପାଳ ବର୍ମାଙ୍କ ମନ୍ତବ୍ୟ ପରେ ତାଙ୍କୁ ସୋସିଆଲ ମିଡିଆରେ ନିନ୍ଦିତ ହେବାକୁ ପଡ଼ିଛି। ଅନେକ ଟ୍ୱିଟର ୟୁଜର ନିର୍ଦ୍ଦେଶକଙ୍କୁ ଅସଲ ଓଡ଼ିଶା ବିଷୟରେ ପାଠ ପଢ଼ାଇ ଟ୍ରୋଲ କରିଛନ୍ତି। କେହି କେହି ତ ନିର୍ଦ୍ଦେଶକ ବର୍ମାଙ୍କୁ ମିଷ୍ଟର ଭ୍ରମର ଟାଇଟେଲ ମଧ୍ୟ ଦେଇସାରିଲେଣି। ଓଡ଼ିଶାରୁ ଏତେ ସଂଖ୍ୟକ କଳାକାର ଜାତୀୟ ସ୍ତରରେ କାମ କରିବା ପରେ ମଧ୍ୟ ନିର୍ଦ୍ଦେଶକଙ୍କ ଏଭଳି ମନ୍ତବ୍ୟକୁ ଅନେକ ନାପସନ୍ଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।